ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଠୁ ଅଧିକ ଫେସବୁକ୍ କେଉଁ ପକ୍ଷୀ ବ୍ୟବହାର କରେ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶୁଆ, ଅପସନ୍ ବି ପେଚା, ଅପସନ୍ ସି ପାରା, ଅପସନ୍ ଡି ଟ୍ୱିଟର ପକ୍ଷୀ। ସାଙ୍ଗମାନେ, ଆପଣମାନଙ୍କର ଆଜିର 1 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଡି ଟ୍ୱିଟର ପକ୍ଷୀ। ଆପଣମାନଙ୍କର ଆଜିର 2 ନମ୍ବର ପ୍ରଶ୍ନଟି ହେଉଛି, ପ୍ରତିଦିନ କଦଳୀ ଖାଇଲେ କ'ଣ ଶୀଘ୍ର ବଢ଼େ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଶକ୍ତି, ଅପସନ୍ ସି ରକ୍ତ, ଅପସନ୍ ଡି ଏହି ସବୁ। ସାଙ୍ଗମାନେ, ଆପଣମାନଙ୍କର ଆଜିର 2 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ବି ଶକ୍ତି। ଆପଣମାନଙ୍କର ଆଜିର 3 ନମ୍ବର ପ୍ରଶ୍ନଟି ହେଉଛି, ଟ୍ରାଫିକ୍ ସିଗ୍ନାଲ ପ୍ରଥମେ କିଏ ଆରମ୍ଭ କରିଥିଲା? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାସ୍ତାର ଲୋକେ, ଅପସନ୍ ବି ବିମାନ ଚାଳକ ଲୋକେ, ଅପସନ୍ ସି ରେଳବାଇ ଲୋକେ, ଅପସନ୍ ଡି କେହି ନୁହେଁ। ସାଙ୍ଗମାନେ, ଆପଣମାନଙ୍କର ଆଜିର 3 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ସି ରେଳବାଇ ଲୋକେ। ଆପଣମାନଙ୍କର 4 ନମ୍ବର ପ୍ରଶ୍ନଟି ହେଉଛି, ମାଛି ପାଟିରେ କେତୋଟି ଦାନ୍ତ ଥାଏ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚୋଟି, ଅପସନ୍ ଡି ଗୋଟିଏ ବି ନାହିଁ। ସାଙ୍ଗମାନେ, ଆପଣମାନଙ୍କର ଆଜିର 4 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଡି ଗୋଟିଏ ବି ନାହିଁ। ଆପଣମାନଙ୍କର ଆଜିର 5 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶରେ ବିନା କାନ ଥିବା ଠେକୁଆ ଜନ୍ମ ହୁଅନ୍ତି? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜର୍ମାନୀ, ଅପସନ୍ ଡି ପାକିସ୍ତାନ। ସାଙ୍ଗମାନେ, ଆପଣମାନଙ୍କର ଆଜିର 5 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ସି ଜର୍ମାନୀ। ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଚାଲୁ ରଖନ୍ତୁ। ଆପଣମାନଙ୍କର ଆଜିର 6 ନମ୍ବର ପ୍ରଶ୍ନଟି ହେଉଛି, ରାବଣକୁ ବଧ କରିବା ସମୟରେ ରାମଙ୍କ ବୟସ କେତେ ଥିଲା? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 15 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 40 ବର୍ଷ। ମାନେ ଆପଣମାନଙ୍କର ଆଜିର 6 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଡି 40 ବର୍ଷ। ଆପଣମାନଙ୍କର ଆଜିର 7 ନମ୍ବର ପ୍ରଶ୍ନଟି ହେଉଛି, ମହାକାଶରେ ସୂର୍ଯ୍ୟ କେମିତି ଦେଖାଯାଏ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଳଦିଆ, ଅପସନ୍ ବି କଳା, ଅପସନ୍ ସି ଧଳା, ଅପସନ୍ ଡି ନୀଳ। ମାନେ ଆପଣମାନଙ୍କର ଆଜି 7 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ସି ଧଳା। ଆପଣମାନଙ୍କର ଆଜିର 8 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ନିଜ ଫଟୋ ଉଠାଇ ପାରିବେ ନାହିଁ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Bharat, option B Nepal, option C Japan, option D Turkmenistan. ସାଙ୍ଗମାନେ, ଆପଣମାନଙ୍କର ଆଜିର 8 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଡି ତୁର୍କମେନିସ୍ତାନ। ଆପଣମାନଙ୍କର ଆଜିର 9 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପଶୁର ଗୋଲାପୀ ରଙ୍ଗର ଝାଳ ବାହାରେ? ଆପଣମାନଙ୍କର ଆଜିର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜଳହସ୍ତୀ, ଅପସନ୍ ବି ହରିଣ, ଅପସନ୍ ସି ଭାଲୁ, ଅପସନ୍ ଡି ବାଘ। ସାଙ୍ଗମାନେ, ଆପଣମାନଙ୍କର ଆଜିର 9 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଏ ଜଳହସ୍ତୀ। ଆପଣମାନଙ୍କର ଆଜିର 10 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସବୁଠୁ ସଫା ସହର କେଉଁଟି? ଆପଣମାନଙ୍କର ଆଜିର ଅପସନ୍ ଗୁଡ଼ିକ ହେଉଛି option A Delhi, option B Mumbai, option C Indore, option D Bangalore. ସାଙ୍ଗମାନେ, ଆପଣମାନଙ୍କର ଆଜିର 10 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ସି ଇନ୍ଦୋର। ପ୍ରତିଦିନ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଚାଲୁ ରଖନ୍ତୁ। ଆପଣମାନଙ୍କର ଆଜିର 11 ନମ୍ବର ପ୍ରଶ୍ନଟି ହେଉଛି, ନରେନ୍ଦ୍ର ମୋଦିଙ୍କ ବୟସ କେତେ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 52 ବର୍ଷ, ଅପସନ୍ ବି 75 ବର୍ଷ, ଅପସନ୍ ସି 80 ବର୍ଷ, ଅପସନ୍ ଡି 60 ବର୍ଷ। ସାଙ୍ଗମାନେ, ଆପଣମାନଙ୍କର ଆଜିର 11 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ବି 75 ବର୍ଷ। ଆପଣମାନଙ୍କର ଆଜିର 12 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକ ସାପ ଖାଆନ୍ତି? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରୁଷ, option B Japan, option C Indonesia, option D ଚୀନ। ମାନେ ଆପଣମାନଙ୍କର ଆଜିର 12 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଡି ଚୀନ। ଆପଣମାନଙ୍କର ଆଜିର 13 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପଶୁ କିଏ? ଆପଣମାନଙ୍କର ଆଜିର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଘ, ଅପସନ୍ ବି ଗାଈ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ସାଙ୍ଗମାନେ, ଆପଣମାନଙ୍କର ଆଜିର 13 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଏ ବାଘ। ଆପଣମାନଙ୍କର ଆଜିର 14 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶରେ ମୋଟା ହେବା ବେଆଇନ ବୋଲି ଧରାଯାଏ? ଆପଣମାନଙ୍କର ଆଜିର ଅପସନ୍ ଗୁଡ଼ିକ ହେଉଛି option A Bharat, option B ଚୀନ, option C Japan, option D America. ସାଙ୍ଗମାନେ, ଆପଣମାନଙ୍କର ଆଜିର 14 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ସି ଜାପାନରେ। ଆପଣମାନଙ୍କର ଆଜିର 15 ନମ୍ବର ପ୍ରଶ୍ନଟି ହେଉଛି, ଭାରତରେ ସବୁଠୁ ଅଧିକ କେଉଁ ଫଳ ଉତ୍ପାଦନ ହୁଏ? ଆପଣମାନଙ୍କର ଆଜିର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସପୁରୀ। ସାଙ୍ଗମାନେ, ଆପଣମାନଙ୍କର ଆଜିର 15 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଏ କଦଳୀ। ପ୍ରତିଦିନ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଚାଲୁ ରଖନ୍ତୁ। ଆପଣମାନଙ୍କର ଆଜିର 16 ନମ୍ବର ପ୍ରଶ୍ନଟି ହେଉଛି, ମାତା ସୀତାଙ୍କ ପୁଅଙ୍କ ନାମ କ'ଣ ଥିଲା? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲବ ଏବଂ କୁଶ, ଅପସନ୍ ବି ନୀଳ ଏବଂ ନଳ, ଅପସନ୍ ସି ଅଙ୍ଗଦ ଏବଂ ବାଲି, ଅପସନ୍ ଡି ଶତ୍ରୁଘ୍ନ ଏବଂ ଭରତ। ସାଙ୍ଗମାନେ, ଆପଣମାନଙ୍କର ଆଜିର 16 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଏ ଲବ ଏବଂ କୁଶ। ଆପଣମାନଙ୍କର ଆଜିର 17 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ଆଖି ଖୋଲି ଶୋଇଥାଏ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସାପ, ଅପସନ୍ ବି ଡଲଫିନ୍, ଅପସନ୍ ସି ଭାଲୁ, ଅପସନ୍ ଡି ବେଙ୍ଗ। ସାଙ୍ଗମାନେ, ଆପଣମାନଙ୍କର ଆଜି 17 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ବି ଡଲଫିନ୍। ଆପଣମାନଙ୍କର ଆଜିର 18 ନମ୍ବର ପ୍ରଶ୍ନଟି ହେଉଛି, ସୁନା ପାହାଡ଼ କେଉଁ ଦେଶରେ ମିଳେ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Bharat, option B Japan, option C Congo, option D Pakistan. ସାଙ୍ଗମାନେ, ଆପଣମାନଙ୍କର ଆଜି 18 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ସି କାଙ୍ଗୋ। ଆପଣମାନଙ୍କର ଆଜି 19 ନମ୍ବର ପ୍ରଶ୍ନଟି ହେଉଛି, ଅତ୍ୟଧିକ ରାଗିଯିବା ପ୍ରବାଦର ସଠିକ୍ ଅର୍ଥ କ'ଣ ହେବ? ଆପଣମାନଙ୍କର ଆଜିର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପଥରର ରେଖା, ଅପସନ୍ ବି ରକ୍ତ ଗରମ ହେବା, ଅପସନ୍ ସି ଗୋଡ଼ ଗଳେଇବା, ଅପସନ୍ ଡି ନିଆଁରେ ଘିଅ ଢାଳିବା। ସାଙ୍ଗମାନେ, ଆପଣମାନଙ୍କର ଆଜିର 19 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ବି ରକ୍ତ ଗରମ ହେବା। ଆପଣମାନଙ୍କର ଆଜିର 20 ନମ୍ବର ପ୍ରଶ୍ନଟି ହେଉଛି, ଧଳା ସାପ କେଉଁଠି ମିଳେ? ଆପଣମାନଙ୍କର ଆଜିର ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ଚୀନ, ସି ସାଉଦି ଆରବ, ଡି ପାକିସ୍ତାନ। ସାଙ୍ଗମାନେ, ଆପଣମାନଙ୍କର ଆଜିର 20 ନମ୍ବର ପ୍ରଶ୍ନଟିର ଉତ୍ତର ହେବ ଅପସନ୍ ଏ ଭାରତ। ଏବେ ଏହି ପ୍ରଶ୍ନଟି ତୁମ ପାଇଁ। ତୁମେ ସମସ୍ତେ କମେଣ୍ଟ ବକ୍ସରେ ଏହାର ଉତ୍ତର କହିବ। ତୁମର ପ୍ରଶ୍ନଟି ହେଉଛି, ତାଜମହଲ ଭାରତର କେଉଁ ସହରରେ ଅଛି? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Delhi, option B Agra, option C Jaipur, option D Mumbai. ତୁମର ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଆମକୁ କୁହ। ତୁମେ ସମସ୍ତେ ଦୟାକରି ଭିଡ଼ିଓଟିକୁ ଲାଇକ୍ କର, ତୁମର ବନ୍ଧୁମାନଙ୍କ ସହିତ ସେୟାର କର ଏବଂ ସମସ୍ତେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଚାଲୁ ରଖନ୍ତୁ।